ମୟୂରଭଞ୍ଜ ଜିଲ୍ଲାରେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀଲାଲ ଆସୁଥିବାରୁ ଏଥିପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲାର ବିଭିନ୍ନ ସ୍କୁଲ ଗସ୍ତ କରି ସିଧାସଳଖ ପିଲାଙ୍କ ସହ କଥାବାର୍ତ୍ତା ହେବା ସହ ସ୍କୁଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରୀକ୍ଷେପୀରେ ଆସନ୍ତାକାଲି କରଞ୍ଜିଆ ବ୍ଲକ ତାଟଠାରେ ଥିବା ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରି ପିଲାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିରେ ଘୋର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ବେଳେ ଆଜି ତରବରିଆ ଭାବେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ କାର୍ଯ୍ୟ ହାତକୁ ନେଇ ତରବରିଆ ଭାବେ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସ୍କୁଲଟି ଦୀର୍ଘ 3 ବର୍ଷ ହେବ ଆରମ୍ଭ ହୋଇଥିଲେ ମଧ୍ୟ ନା ବ୍ଲକ ପ୍ରଶାସନ, ନା ଆଦିବାସୀ ଉନ୍ନୟନ ବିଭାଗ, ନା ଜିଲ୍ଲା ପ୍ରଶାସନ କାହାରି ମଧ୍ୟ ଦୃଷ୍ଟି ପଡ଼ୁନଥିଲା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏକଲବ୍ୟ ମଡେଲ ସ୍କୁଲ ଉପରେ। ତେବେ ଆଜି କାହିଁକି ଏହିପରି ତତ୍ପରତା ଦେଖାଉଛି ପ୍ରଶାସନ? ଆଜିକୁ 3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ସ୍କୁଲରେ ଏପରି ଅବ୍ୟବସ୍ଥା ମଧ୍ୟରେ କିପରି ଚାଲିଥିଲା ସ୍କୁଲ? ସେହିପରି ମହାମହିମ ରାଜ୍ୟପାଳଙ୍କ ଏଠାରେ ପାଦ ପଡ଼ୁଥିବାରୁ ନୂଆ କନ୍ୟା ପରି ସଜେଇ ହେଉଥିଲେ ମଧ୍ୟ ବାହାରକୁ ଦେଖାଯାଉଛି ସ୍କୁଲର ଅବ୍ୟବସ୍ଥା। ଶିକ୍ଷା ପରି ମନ୍ଦିରକୁ କାଦ ପଚ ପଚ ରାସ୍ତାରେ ପିଲାମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗି ନଥିଲା? ଆଜି ରାଜ୍ୟପାଳ ନ ଆସିଥିଲେ ଏହିପରି ଅବ୍ୟବସ୍ଥା ମଧ୍ୟରେ ସ୍କୁଲ ପଡ଼ି ରହିଥାନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସେହିପରି ସ୍ଥାନୀୟ ବାସିନ୍ଦା ଧନ୍ୟବାଦ ଜଣାଇଛନ୍ତି ମହାମହିମ ରାଜ୍ୟପାଳଙ୍କୁ। ତେବେ ଏହି ଅବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।